କୋଭିଡରୁ ବି 50 ଗୁଣା ଅଧିକ ଡେଞ୍ଜରସ୍ ଗୋଟେ ନୂଆ ଭାଇରସ୍ ଇଣ୍ଡିଆରେ ଦ୍ରୁତ ଗତିରେ ବ୍ୟାପିବାକୁ ଲାଗିଛି, ଯାହା ଆମକୁ 10 ବର୍ଷ ଯାଏ ଲକଡାଉନରେ ନେଇକି ଯାଇପାରେ। WHO ଯାହା କୋଭିଡ ସମୟରେ ଲେଟ୍ ହୋଇଯାଇଥିଲା, ସେ ଆମକୁ ପ୍ରଥମେ ୱାର୍ଣ୍ଣିଂ ଦେଇଦେଇଛି। H5N1 ଭାଇରସକୁ ଶୀଘ୍ର ରୋକିବାକୁ ହେବ। କୋଭିଡ ତ ଆମକୁ 2 ବର୍ଷ ଲକଡାଉନ ରଖିଥିଲା और ଆମର 1% ମୋର୍ଟାଲିଟି ରେଟ୍ ସହିତ 17 ଲକ୍ଷ ଲୋକଙ୍କ ଜୀବନ ଚାଲିଯାଇଥିଲା। ଲେକିନ୍ ଏ H5N1 ଭାଇରସର ମୋର୍ଟାଲିଟି 52% ହେବ, ୟାନି ପ୍ରତି ଦୁଇ ଜଣଙ୍କ ମଧ୍ୟରେ ଜଣେ ଅସୁସ୍ଥ ବ୍ୟକ୍ତିଙ୍କ ଜୀବନ ନେଇଯିବ। କୋଭିଡ ତ ଖାଲି 3 ବର୍ଷରେ 10ଟି ସ୍ପିସିସ୍କୁ ଇନଫେକ୍ଟ କରିପାରିଥିଲା, ବଟ୍ ଏବେ ଏ ଭାଇରସ୍ ଆମକୁ ଧରି 140ଟି ସ୍ପିସିସ୍କୁ ଅଲରେଡ଼ି ଇନଫେକ୍ଟ କରିସାରିଛି। ଏ ଭାଇରସ୍ ମଧ୍ୟ କୋଭିଡ ଭଳି ଏହା ପବନ ଦ୍ୱାରା ବ୍ୟାପିଥାଏ और ଏ ସାଧାରଣ ଜ୍ୱର, କାଶ ଭଳି ସିମ୍ପଟମ୍ ଦେଖାଯାଇଥାଏ। ଏହାଦ୍ୱାରା ଠିକ୍ ସମୟରେ ଏହାର ବିସ୍ତାରକୁ ରୋକିବା ଅତ୍ୟନ୍ତ କଷ୍ଟକର ହୋଇପାରେ। ସେଥିପାଇଁ ବିଶ୍ୱର 60% ମେଡ଼ିକାଲ ସାଇଣ୍ଟିଷ୍ଟ ୱାର୍ଣ୍ଣିଂ ଦେଇଛନ୍ତି ଯେ H5N1 virus ପରବର୍ତ୍ତୀ ସମୟରେ ପ୍ୟାଣ୍ଡେମିକ୍ ଆଣିପାରେ। ତେଣୁ ଏହି ଇନଫର୍ମେସନକୁ ଆପଣଙ୍କ ପ୍ରିୟଜନମାନଙ୍କୁ ଜଣାନ୍ତୁ, କାରଣ ଏଥର ମନେ ରଖନ୍ତୁ, ଭାଇରସ୍ ବ୍ୟାପିବା ପୂର୍ବରୁ ସଚେତନତା ବିସ୍ତାର କରିବାକୁ ପଡ଼ିବ।